ସ୍ୱାଗତ କରୁଛି ଆପଣଙ୍କୁ ଆଇସିଏସଟିଏଫରେ, ମୁଁ ପ୍ରଭାତ। ତ ଦେଖନ୍ତୁ, କାଲିର ଡେଟ୍ରେ ଆପଣଙ୍କର OSSS ଏହାର ଲାଇଫ୍ ଷ୍ଟକ୍ ଇନ୍ଷ୍ଟିଚ୍ୟୁଟ୍ ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ର ରେଜଲ୍ଟକୁ ବାହାର କରିଛି, ଏବଂ ଯେଉଁ ରେଜଲ୍ଟ ବାହାରିଲା ପରେ ଆପଣଙ୍କର ପର୍ସେଣ୍ଟାଇଲ୍ ସ୍କୋର ଦେଇଦେଇଛି। ତ ଏ ଯେ ପାଖାପାଖି 2 ଲକ୍ଷ ସମଥିଙ୍ଗ ଦେଇଛି ହେଲା। ତ ଏ ଦେଖନ୍ତୁ କି ମୁଁ ଆପଣଙ୍କର ଲାଷ୍ଟ ପେଜ୍କୁ ନେଉଛି, ଏ କେତେ ଆପଣଙ୍କର 2 ଲକ୍ଷ ସମଥିଙ୍ଗ ପିଲା ଅଛନ୍ତି ବୋଧେ। କେତେ ରହିଲା କି ଆପଣଙ୍କର ଏ ଜାଗାରେ, ହଁ, 2,55,000 ଆପଣଙ୍କର 169 ପିଲାଙ୍କୁ ଦେଇଛି। ତ ଇଏ ସବୁ ପିଲା କ'ଣ ଆପଣଙ୍କ ସର୍ଟଲିଷ୍ଟରେ ରହିବେ? ନାଇଁ, ତା ଦେହରୁ ଆକ୍ଚୁଆଲି ଆପଣଙ୍କର ଯେଉଁ ରହିଲା କି 2712 ପୋଷ୍ଟ ରହିଲା ନା, ତ 2712ର ଆପଣଙ୍କର 3 ଟାଇମ୍ସ, ତା ମାନେ ଆପଣଙ୍କର 8,336 ପିଲାଙ୍କୁ ହିଁ ସେ ସର୍ଟଲିଷ୍ଟ କରିବ। 8,136 ପିଲା ମେ ବି ନହେଇକି 18 ଆଉ ଟିକେ କମିଯିବେ। କ'ଣ ପାଇଁ କମିଯିବେ? କାରଣ ଗୋମିତ୍ର କ୍ୟାଣ୍ଡିଡେଟ୍ ଯେଉଁ ରହିଲେ ତ ତାଙ୍କର ପିଲା ହୁଅନ୍ତିନି, ତ ସେଥିରୁ ମେ ବି ଆପଣଙ୍କର କମିଯିବେ। କେଉଁ କାଟାଗୋରୀରୁ କେତେ ପିଲା ସର୍ଟଲିଷ୍ଟ ରହିବେ, ତାପରେ ମୁଁ କମ୍ପ୍ଲିଟଲି ଗୋଟେ ଭିଡ଼ିଓ ମାନେ ଏଇ ଭିଡ଼ିଓରେ ହିଁ ଡିସ୍କସନ୍ କରି ରଖିବି। ଏ ଜାଗାରେ ଆପଣଙ୍କର ଗୋଟେ ଡାଉଟ୍ ଥିବ ମନରେ, ଏ ଯେଉଁ ଆପଣଙ୍କର ପର୍ସେଣ୍ଟାଇଲ୍ ସ୍କୋର ରହିଲା, ଏ ଯେଉଁ 100 100 ପର୍ସେଣ୍ଟାଇଲ୍ ଦେଇଛି ନା, ତ ପାଖାପାଖି ଆପଣଙ୍କର କେତେ 52 ପିଲାଙ୍କର, 52 ପିଲା ୟା 53 ପିଲାଙ୍କର ଆପଣଙ୍କର 100% ରହିଲା। ତ ଏଇ ଯେଉଁ 52 ପିଲାଙ୍କର 100% କେମିତି ରହିଲା ସେଇଟା ବି ମନରେ ଡାଉଟ୍ ଆସିଥିବ। ମୁଁ ଆପଣଙ୍କୁ ଗୋଟେ କମ୍ପ୍ଲିଟଲି ପର୍ସେଣ୍ଟାଇଲ୍ ଉପରେ ଗୋଟେ ଭିଡ଼ିଓ ବନେଇକି ଦେଇଥିଲି। ଏ ଜାଗାରେ ଟିକେ ବି ମେ ବି ଆପଣଙ୍କର ନାଇନ୍ସାଫି ହେଇଥିବ, ନାଇନ୍ସାଫି ହେବାର କାରଣ ବି ଅଛି। ଦେଖନ୍ତୁ, ଏ ଜାଗାରେ ଓନ୍ଲି ପର୍ସେଣ୍ଟାଇଲ୍ ବେସିସ୍ରେ ଦେଇଦେଲା କି ଆପଣଙ୍କର ମାର୍କ କାଟିଦେଲା, ପର୍ସେଣ୍ଟାଇଲ୍ ବେସିସ୍ ନର୍ମାଲାଇଜେସନ୍ ସ୍କୋର ବାହାର କରିନାହିଁ। ଏଇଟା ଗୋଟେ ମୋ ମତ ଅନୁସାରେ ଗୋଟେ ପ୍ରୋବ୍ଲେମ୍ ହେଇପାରେ, ଯେଉଁଟାକି ଆପଣଙ୍କର ଦେଖନ୍ତୁ ସେ ଜାଗାରେ ମେନସନ୍ କରିଛି, ମୁଁ ଆପଣ ନୋଟିସ୍ ଦେଖାଇ ରଖୁଛି। ଏ ଯେଉଁଟାକି ରହୁଛି ଆପଣଙ୍କ ନୋଟିସ୍ ଆସିଥିଲା 6/4/2024 କି, ଯେହେତୁ ଆପଣଙ୍କର ଏକ୍ଜାମ୍ଟା କ'ଣ ହେଉଛି ଡିଫରେଣ୍ଟରେ ମଲ୍ଟିପୁଲ୍ ସିଫ୍ଟରେ ହେଉଛି, ତ ସେଥିପାଇଁ NTA ଯେଉଁ ପର୍ସେଣ୍ଟାଇଲ୍ ସ୍କୋର୍କୁ ବାହାର କରେ, ସେଇ ପର୍ସେଣ୍ଟାଇଲ୍ ସ୍କୋର ହିସାବରେ ହିଁ ଆପଣଙ୍କର ନର୍ମାଲାଇଜେସନ୍ କରାଯିବ। ଏ ଜାଗାରେ ନର୍ମାଲାଇଜେସନ୍ ମେନସନ୍ ହିଁ କରିନି, ଏବଂ ଆପଣଙ୍କର ପର୍ସେଣ୍ଟାଇଲ୍ ସ୍କୋର ଯିଏ ର ସ୍କୋର ଆଉ ପର୍ସେଣ୍ଟାଇଲ୍ ସ୍କୋର ଯିଏ ନର୍ମାଲାଇଜେସନ୍ ସ୍କୋର ନୁହେଁ। ନର୍ମାଲାଇଜେସନ୍ ସ୍କୋର ବି ଦେଖନ୍ତୁ, ପର୍ସେଣ୍ଟାଇଲ୍ ସ୍କୋର ବାହାରିଲା ପରେ ନର୍ମାଲାଇଜେସନ୍ ସ୍କୋର ବାହାରିବା ପାଇଁ ବି ଫର୍ମୁଲା ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଡିଟେଲ୍ସ ବୁଝେଇଛି, ଏବଂ NTAର ମଧ୍ୟ ନୋଟିସ୍ରେ ମେନସନ୍ ରହିଛି। ମୁଁ ଏ ସବୁ PDF ଆପଣଙ୍କୁ ସେୟାର କରି ରଖିବି। ଦେଖନ୍ତୁ, ଇଏ ଯଦି ଆପଣଙ୍କର ଓନ୍ଲି ପର୍ସେଣ୍ଟାଇଲ୍ ବାହାର କରିବାର ଅଛି, ପର୍ସେଣ୍ଟାଇଲ୍ ଉପରେ ମୁଁ କମ୍ପ୍ଲିଟଲି ଭିଡ଼ିଓ ବନେଇଛି, ଆପଣମାନେ ତାକୁ ଦେଖିପାରିବେ, ଯେଉଁଟାକି ରିସେଣ୍ଟଲି ଫଲୋ କରାଯାଏ। ଯେତେ ବି ଏକ୍ଜାମ୍ ହୁଏ, ଏଇ ପର୍ସେଣ୍ଟାଇଲ୍ ବେସିସ୍ରେ ନର୍ମାଲାଇଜେସନ୍ ସ୍କୋର୍କୁ ହିଁ ଆପଣଙ୍କର ଫଲୋ କରାଯାଏ, ପର୍ସେଣ୍ଟାଇଲ୍ ବାହାରିବ। ପର୍ସେଣ୍ଟାଇଲ୍ ବାହାରିଲା ପରେ ଦେଖନ୍ତୁ କି ଏଇଠି ଯେଉଁ ଆପଣଙ୍କୁ ମୁଁ ଦେଇଛି ନୋଟିସ୍ରେ ଡିଟେଲ୍ସ ଦେଖାଉଛି, ଆପଣଙ୍କ ଯେତେ ବି ମଲ୍ଟିପୁଲ୍ ସିଫ୍ଟରେ ଏକ୍ଜାମ୍ ହେଇଛି, ତ ସେ କ'ଣ କରିଛି କି ସେଇ ସିଫ୍ଟରେ ଯେଉଁ ପିଲାମାନେ ରାଙ୍କ ମାନେ ହାଇ ମାର୍କ ରଖିଥିବେ, ତ ସେମାନଙ୍କୁ କ'ଣ କରିଗଲା କି ଆପଣଙ୍କର ଇକ୍ୱାଲ୍ ପର୍ସେଣ୍ଟାଇଲ୍, ତା ମାନେ 100% ଧରାଗଲା। ଯେଉଁମାନେ ମନେକର ଆପଣଙ୍କର କେତେ 24ରୁ ଏକ୍ଜାମ୍ ହେଇଥିଲା ବୋଧେ, 24 ତାରିଖରେ ଏକ୍ଜାମ୍ ହେଇଥିଲା, ଆପଣଙ୍କର 7 ତାରିଖ ପର୍ଯ୍ୟନ୍ତ ଚାଲିଥିଲା ଏକ୍ଜାମ୍ ଯେଉଁ, ତ ଆ ଭିତରେ ଆପଣ 3-3ଟା ସିଫ୍ଟ ହେଇଥିଲା, ଟୋଟାଲି 42 42ଟା ସିଫ୍ଟରେ ଆପଣଙ୍କର ଏକ୍ଜାମ୍ ହେଇଥିଲା ବୋଧେ। ତ ଏଇ ଯେଉଁ 42ଟା ସିଫ୍ଟରେ ଏକ୍ଜାମ୍ ହେଇଥିଲା, ତା ମାନେ ଏଇ ଯେଉଁ 42 ପ୍ରତ୍ୟେକ ସିଫ୍ଟରେ ଯିଏ ଯିଏ ଟପର୍ ରହିଲେ ତାଙ୍କ ପର୍ସେଣ୍ଟାଇଲ୍ 1 ହେଇଗଲା। ମନେକର ଏମିତି ବି କେଉଁ ସିଫ୍ଟ ଥିବ, ସେ ସିଫ୍ଟରେ କ'ଣ ହେଇଥିବ କି 2 ଜଣଙ୍କର ମାର୍କ ସମାନ ହେଇଥିବ, ତ ସେମାନଙ୍କର ପର୍ସେଣ୍ଟାଇଲ୍ 100 ଧରାଯାଇଛି। ଏମିତି କାଲକୁଲେସନ୍ କରାଯାଇଛି, କେବଳ ପର୍ସେଣ୍ଟାଇଲ୍ ବେସିସ୍ରେ ଆପଣଙ୍କ ସିରିଏଲ୍ ନମ୍ବର ଦେଇଦେଇଛି, ଏବଂ ଆକୁ ଆପଣମାନେ ନିଜ ର୍ୟାଙ୍କ ହିସାବରେ ଧରୁଛନ୍ତି। କିନ୍ତୁ ଯଦି ଏ ଜାଗାରେ କ'ଣ କରିଥାନ୍ତା କି ପର୍ସେଣ୍ଟାଇଲ୍ ବେସିସ୍ରେ ଆପଣଙ୍କର ନର୍ମାଲାଇଜେସନ୍ ସ୍କୋର ବାହାର କରିଥାନ୍ତା, ପର୍ସେଣ୍ଟାଇଲ୍ ବେସିସ୍ରେ ନର୍ମାଲାଇଜେସନ୍ ସ୍କୋର କେମିତି ବାହାରି କରିବ, ଏ ଜାଗାରେ ଦେଖନ୍ତୁ, ଇଏ ଗୋଟେ ପିଲାଟା ମନେ କ'ଣ ରଖିଲା, ଦେଖନ୍ତୁ କି ଏଇ ଜାଗାରେ ଦେଖନ୍ତୁ Shift 1, Shift 2 ଏମିତି ଆପଣ ସିଫ୍ଟ ରହିଛି। ଗୋଟେ Shift 1ରେ ର ସ୍କୋର ରଖିଲା ଆପଣଙ୍କର 200, ଏହାର ପର୍ସେଣ୍ଟାଇଲ୍ ସ୍କୋର କେତେ ହେଲା 100। Shift 2ରେ ଗୋଟେ ପିଲା ରଖିଛି ଆପଣଙ୍କର 194, ଏବଂ ତାର ପର୍ସେଣ୍ଟାଇଲ୍ ସ୍କୋର କେତେ ହେଲା 100। ଦେନ୍ କ'ଣ କରାଯିବ କି ଇଏ 2 ଜଣଙ୍କୁ ନର୍ମାଲାଇଜ୍ କରାଯିବ। ଦେଖନ୍ତୁ, ଆଉ ଗୋଟେ Shift 3ରେ ଇଏ ରଖିଲା ଆପଣଙ୍କର 188 ମାର୍କ, ଏବଂ ଆର ପର୍ସେଣ୍ଟାଇଲ୍ ରହିଲା 100, ଏବଂ ଇଏ ଗୋଟେ ରହିଲା କି ଆପଣଙ୍କର 200 ରହିଲା, ଆର ପର୍ସେଣ୍ଟାଇଲ୍ ସ୍କୋର ରହିଲା 100। ଇଏ ଯଦି ଆମେ 4ଟା ସିଫ୍ଟକୁ ଦେଖିବା, ଦେଖନ୍ତୁ ଗୋଟେ ସିଫ୍ଟରେ ଗୋଟେ 200 ମାର୍କ ରଖୁଛି, ଗୋଟେ 194, ଗୋଟେ 188, ଆଉ ଗୋଟେ ଆପଣଙ୍କ 200। ମୁଁ ଦେଖିବି ଯେ 4ଟା ସିଫ୍ଟ ଭିତରୁ Shift 3 ମୋର ଅବଭିୟସ୍ଲି କ'ଣ ରହିଲା, ଟିକେ ହାର୍ଡ଼ ରହିଲା, ଅବଭିୟସ୍ଲି ଗୋଟେ ହାର୍ଡ଼ ରହିଲା। ତ ଇଏ ସବୁକୁ ବେସିସ୍ କରିକି କ'ଣ କରାଯିବ, ନର୍ମାଲାଇଜ୍ କରାଯିବ କି ଯଦି ଏଇ ଏ ପିଲାଟି ଯଦି Shift 3ରେ ଏକ୍ଜାମ୍ ଦେଇଥାନ୍ତା ତା'ର କେତେ ମାରିଥାନ୍ତା, ଏଇ ଏ ପିଲାଟି ଯଦି Shift 4ରେ ଦେଇଥାନ୍ତା ତା'ର କେତେ ମାରିଥାନ୍ତା, ଏଇ ଏ ପିଲାଟି Shift 2ରେ ଦେଇଥିଲେ ତାର କେତେ ମାର୍କ ରହିଥାନ୍ତା, ଏବଂ 3ଟା ମାର୍କ ବାହାରିଲା, 3ଟା ମାର୍କ ଏବଂ ନିଜ ସିଫ୍ଟ, 4ଟା ମାର୍କ କ'ଣ କରାଯିବ, ତାର ଗୋଟେ ଆଭରେଜ୍ ବାହାରିବ, ସେଇଟା ହେଉଛି ତାର ପର୍ସେଣ୍ଟାଇଲ୍ ଆଭରେଜ୍ ସ୍କୋର। ଟିକେ ଲେନ୍ଦି ଲାଗିଥିବ ଫର୍ମୁଲା ବୁଝିବା ପାଇଁ, ମୁଁ ଆପଣଙ୍କୁ ଏ ଜିନିଷ ଦେଖାଇ ରଖୁଛି। ଦେଖନ୍ତୁ କି ଯେମିତିକି ରହିଲା କି 4 ଜଣ ପିଲାଙ୍କର, ଯେଉଁ 4ଟା ସିଫ୍ଟ ଥିଲା, 4ଟା ସିଫ୍ଟରେ ଯିଏ ଯିଏ ଟପର୍ ରହିଲେ ସେମାନଙ୍କୁ 100% ନେଲା।
ତ 100% ସେମାନଙ୍କର ସେଇ ସିଫ୍ଟ ଅନୁସାରେ ର ସ୍କୋର କେତେ ରହିଲା ସେଇଟା ମୁଁ ବାହାର କରିବି। ର ସ୍କୋର ବାହାର କଲା ପରେ ଏଇ ଯେଉଁ ଚାରି ଜଣଙ୍କ ର ସ୍କୋର ଗୋଟେ ଆଭରେଜ ସ୍କୋର ବାହାରିବ। ଏ ଚାରିଟା ମାର୍କ ମିଶାଇ ମୁଁ ଚାରି ଡିଭାଇଡ଼ କରିବି, ତାମାନେ ମୋର ଆଭରେଜ ସ୍କୋର ହବ। ତ ଏ ଚାରିଟା ପିଲାଙ୍କର ମୋର ଆଭରେଜ ସ୍କୋର ଗୋଟେ ବାହାରେ। ତ ପ୍ରତ୍ୟେକ ସିଫ୍ଟରେ ଆଭରେଜ ସ୍କୋର ବାହାର କଲେ ଡେଫିନେଟ୍ ଟିକେ ଭ୍ୟାରି କରିବ, ଡେଫିନେଟଲି ଭ୍ୟାରି କରିବ। କିଛି ପିଲା ଆଗ ପଛ ଆଗ ପଛ ଆସିବେ। ଏଇ ଯେଉଁ ପର୍ସେଣ୍ଟାଇଲ୍ ବେସିସ୍ରେ ଦେଇଦେଇଛି ତ ପିଲାମାନେ ଏଥିରେ କନଫ୍ୟୁଜନ୍ ହେଉଛନ୍ତି। ପର୍ସେଣ୍ଟାଇଲ୍ ବେସିସ୍ ଯେଉଁ ଆପଣଙ୍କ ମେରିଟ୍ ଲିଷ୍ଟ ବାହାର କରିଦେଇଛି କି କନଫ୍ୟୁଜନ୍ ହେଇଯାଉଛି। ଜଣେ କହିବ କି ମୋର 98 ପଏଣ୍ଟ ସମଥିଙ୍ଗ ଅଛି, ମୋର ଫାଇନାଲ୍ ସିଲେକ୍ସନ୍ ଲିଷ୍ଟରେ ନାଁ ଆସିବ କି ଆସିବ। 98 ପଏଣ୍ଟ ସମଥିଙ୍ଗ ପର୍ସେଣ୍ଟାଇଲ୍ ବହୁତ ବଡ଼ ଜିନିଷ, କିନ୍ତୁ ଯଦି ଆମେ ଦେଖିବା କି ଆପ୍ଲାଏ କରିଥିବା ପିଲା ସଂଖ୍ୟା ତୁଳନାରେ ଆପଣଙ୍କର 3,027 ଜଣ ପିଲା ହିଁ ସିଲେକ୍ଟେଡ୍ ହେବେ, ତ 2712 ଜଣ ପିଲା ଇଏ ହେଉଛି ଆପଣଙ୍କର ବହୁତ 1% ଭିତରେ ହିଁ ଆସିବା ଦରକାର, ଦେନ୍ ଆପଣଙ୍କ ସିଲେକ୍ସନ୍ ହେବ। ଦେଖିବା କି ର୍ୟାଙ୍କ ହିସାବରେ ଆପଣଙ୍କ କେତେ କ'ଣ ଯାଉଛି, କେତେ ପିଲା ସର୍ଟଲିଷ୍ଟେଡ୍ ରହିବେ, କ'ଣ ରହିବେ, ତାର ମୁଁ ଚାର୍ଟ ଆପଣଙ୍କୁ ଡିଟେଲ୍ସ ଦେଖେଇ ରଖୁଛି। ଇଏ ରହିଲେ କି ଆପଣଙ୍କର ଡିଟେଲ୍ସ ମୁଁ ଆନାଲିସ୍ କରିଥିଲି, କେଉଁ ଏକ୍ସାମ୍ରେ କେଉଁ ସିଫ୍ଟ ଆପଣଙ୍କର ହାର୍ଡ଼ ଆସିଥିଲା ଇଜି ଆସିଥିଲା ଇଏ କମ୍ପ୍ଲିଟ୍ ମୁଁ ଆନାଲିସ୍ କରିଛି ହେଲା। ପ୍ରତ୍ୟେକ ସିଫ୍ଟ ୱାଇଜ୍ ବହୁତ ଆପଣମାନେ ଡାଟା ମୋତେ ପ୍ରୋଭାଇଡ଼ କରିଥିଲେ, ପାଖାପାଖି 3,000 ପିଲାଙ୍କ ଡାଟା ନେଇ ମୁଁ ଆନାଲିସ୍ କରିଥିଲି। ଓକେ ଦେଖନ୍ତୁ, ଇଏ ରହୁଛି ଆପଣଙ୍କର ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ ରହିବେ, କେଉଁ କାଟାଗୋରୀ କେତେ ରହିବ। ମୁଁ ଟିକେ ଜୁମ୍ କରି ରଖୁଛି, ଆପଣମାନେ ଯେମିତି ସମସ୍ତେ ଦେଖିପାରିବେ ଆଉ ଟିକେ। ଓକେ ଜଷ୍ଟ ଠିକ୍ ଅଛି, ଦେଖନ୍ତୁ ଇଏ ରହିଲେ କି ଆପଣଙ୍କ ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ ଫର୍ ଇଚ୍ ପୋଷ୍ଟ ଆଣ୍ଡ କାଟାଗୋରୀ ଆଇଛି। ଆପଣଙ୍କ ଯଦି ଦେଖିବା କି ଭ୍ୟାକେନ୍ସି ରହୁଛି ଏଲ୍ଆଇର, କେବଳ ସାଇନ୍ସ ପିଲାଙ୍କ ପାଇଁ ଯଦି ଦେଖିବା ଏ ଜାଗାରେ, କେବଳ ସାଇନ୍ସ ପିଲାଙ୍କ ପାଇଁ ହେଲେ ଆପଣଙ୍କର ରହୁଛି 431 ପୋଷ୍ଟ, ଏବଂ 431 ଥ୍ରୀ ଟେନ୍ସ ପିଲାଙ୍କୁ ଯଦି ମୁଁ ସର୍ଟଲିଷ୍ଟେଡ଼ କରୁଛି, ପାଖାପାଖି 1210 ପିଲା ସର୍ଟଲିଷ୍ଟେଡ଼ ରହିବେ। ଦେଖନ୍ତୁ ଏ ଜାଗାରେ ଗୋଟେ ରହୁଛି ଆପଣ ଗୋମିତ୍ର କ୍ୟାଣ୍ଡିଡେଟ୍, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଗୋଟେ ଗୋମିତ୍ର କ୍ୟାଣ୍ଡିଡେଟ୍ ରହୁଛି, 228 ପୋଷ୍ଟ ହେଉଛି, ଏବଂ ଏହାର 3 ଟାଇମ୍ସ ବି ମୁଁ କରିଛି ଏ ଜାଗାରେ 3 ଟାଇମ୍ସ, ସିଏ ସବୁ ଆପଣଙ୍କର ରହିଲା ଏଇ ହିସାବରେ। ବର୍ତ୍ତମାନ ୟୁ ଆର୍ ମେନ୍ ବିଷୟରେ ଆମେ ଡିସ୍କସନ୍ କରିବା, ଆପଣଙ୍କର ଏଲ୍ଆଇ ଫରେଷ୍ଟର ଫରେଷ୍ଟର ଏତକ ସବୁ ହେଉଛି ସେପାରେଟ୍ ଡାଟା, ତ ଆ ଉପରେ ଆମେ ଡିଟେଲ ଡିସ୍କସନ୍ କରିକି ଆକ୍ଚୁଆଲି କେତେ ରାଙ୍କ ଭିତରେ ରହିଲେ ଯଦି ଆପଣ ଗୋଟେ ନର୍ମାଲ ୟୁ ଆର୍ ମେନ୍ ହେଇଥିବେ ଆପଣଙ୍କ ସିଲେକ୍ସନ୍ ହେବ। ଦେଖନ୍ତୁ ଇଏ ରହୁଛି ଆପଣ 934, 934 ପିଲା ଆପଣଙ୍କ ସିଲେକ୍ଟେଡ୍ ହେବେ, ନା କି 934 ରାଙ୍କ ଭିତରେ ରହିଲେ ଆପଣଙ୍କ ସିଲେକ୍ସନ୍ ହେବ। ଏଥିରୁ ଆପଣଙ୍କ କିଛି ବି ଫିମେଲ୍ କ୍ୟାଣ୍ଡିଡେଟ୍ ଆସିବେ, ତ ଫିମେଲ୍ କ୍ୟାଣ୍ଡିଡେଟ୍ ଧରିନିଅନ୍ତୁ ଯଦି 10% ବି ରହିଲେ ନା ଟପ୍ 1000 ଭିତରେ 10% ଅଧିକା ରହିବେ ଆପଣଙ୍କର, 115% ଧରନ୍ତୁ ଝିଅମାନେ ରହିବେ ଭିତରେ, ତ ତାଙ୍କୁ କହିଲେ ଯଦି ଆପଣଙ୍କ ରାଙ୍କ 1200 ଭିତରେ ରହୁଛି, ମାନେ ଯେଉଁ ସିରିଏଲ୍ ନମ୍ବର ବିଷୟରେ ମୁଁ କହୁଛି, ସିରିଏଲ୍ ନମ୍ବର 1200-1300 ଭିତରେ ରହୁଛି ନା, ତାହେଲେ ଆପଣ ଫିଜିକାଲରେ ପୁରା ଜି ଜାନ୍ ଲଗେଇ ଦିଅନ୍ତୁ, ଫିଜିକାଲ କ୍ଲିୟର କଲେ ଆପଣଙ୍କର ସିଲେକ୍ସନ୍ ହେଇଯିବ। ଇଭିନ୍ ଯଦି ଆପଣ ୟୁଆର 1500, ମାନେ ଦେଖନ୍ତୁ ୟୁଆର କଥା ମୁଁ କହୁନି, ଏଇ ଯେଉଁ ଆପଣଙ୍କ ସିରିଏଲ୍ ନମ୍ବରଟି ଦେଇଛି, ଏ ଯେଉଁ ମେରିଟ୍ ନମ୍ବର ବେସିସ୍ରେ ଦେଇଛି, ଆଧିରେ କିଛି ପିଲାଙ୍କର କ'ଣ ଥିବ କହିଲେ ନା, ସେମାନେ ଫିମେଲ୍ ବି ହେଇଥିବେ, ଆଧିରେ କି ବହୁତ ପିଲା ଫିମେଲ୍ ବି ହେଇଥିବେ, ତ ମୁଁ ଗୋଟେ ମାନେ ଆଭରେଜ୍ ଧରୁଛି, ଯଦି ମୋର 15% ବି ଫିମେଲ୍ ରହିଲା, ଆଉ ଯଦି 20% ଫିମେଲ୍ ରହିଲା ନା, ତ 20% ହେଲା ବେଳକୁ ଆପଣଙ୍କର 1000, 20% ହେଲା 800 ପିଲା ରହୁଛନ୍ତି, ତ ୟା ଦେହରେ ପୁଣି ଆମର ଆଉ 300 ପିଲା କରିବାକୁ ଧରିନିଅନ୍ତୁ, ମୁଁ ଆ ଦେହରେ ଆଉ 200 ଆଡ଼୍ କରୁଛି, ତା'ମାନେ 1300 ପିଲା ରହିଲେ ହିଁ 1296 1250 ଧରନ୍ତୁ, 1250 ରାଙ୍କ ଭିତରେ ରହିଲେ ଆପଣଙ୍କର ପାଖାପାଖି ସିଲେକ୍ସନ୍ ହେବାର, ମାନେ ଫିଜିକାଲ୍ ପାଇଁ ନାଁ ଆସିବାର ଚାନ୍ସ ରହୁଛି, ଯଦି ମୋ ଆକର୍ଡ଼ିଂ ଟୁ 20% ଫିମେଲ୍ ରୁହନ୍ତି। ଯଦି ଫିମେଲ୍ ଅଧିକା ରହିଲେ, ଯଦି ଏଇ ଯେଉଁ 1000 ରାଙ୍କ ଭିତରେ ଫିମେଲ୍ ଅଧିକା ରହିଲେ, ଆପଣଙ୍କର ମାର୍କ ବି ଏ ଯେଉଁ ପିଲାଙ୍କର ସିରିଏଲ୍ ନମ୍ବର ଆହୁରି କମିପାରେ ୟୁ ଆର୍ କ୍ୟାଣ୍ଡିଡେଟ୍ ହିସାବରେ ହେଲା। ତ ଦେଖନ୍ତୁ ଏ ଜାଗା ଯେଉଁ ରହିଲା କି ୟୁ ଆର୍ ମେନ୍ ପାଇଁ, ଯଦି ବର୍ତ୍ତମାନ ମୁଁ ଦେଖିବି କି ୟୁ ଆର୍ ଓମେନ୍ ପାଇଁ, ୟୁ ଆର୍ ଓମେନ୍ର ଯଦି ଆପଣଙ୍କର ମୋ ମତ ଅନୁସାରେ ଫାର୍ଷ୍ଟ ତ 20% ଧରନ୍ତୁ ଆଦିରେ ଆସିଲେ, 20% 200 ପିଲା ହେଲେ, ନେକ୍ସଟ 200 ପାଇଁ ଆପଣଙ୍କର 2500 ପାଖାପାଖି ରାଙ୍କ ଦରକାର। ତ ଯଦି ଆପଣଙ୍କର 2500 ରାଙ୍କ ଭିତରେ, ମାନେ ସିରିଏଲ୍ ନମ୍ବର ଭିତରେ ନାଁ ଅଛି, ରାଙ୍କ କହିବିନି ଏଇ ମୁଁ ସିରିଏଲ୍ ନମ୍ବର ହିଁ କହୁଛି ଆପଣଙ୍କୁ, ଯଦି ଆପଣଙ୍କ 2500 ସିରିଏଲ୍, ମାନେ 2500 ସିରିଏଲ୍ ନମ୍ବର ଭିତରେ ଅଛି ନା, ଆଉ ଆପଣମାନେ ୟୁ ଆର୍ ଫିମେଲ୍ ହେଇଥିବେ, ତ ଏଥିପାଇଁ ଟିକେ ପ୍ରିପାରେସନ୍ କରନ୍ତୁ। ତାପରେ ହେଉଛି କି ଏସ୍ସିବିସି ଦେଖନ୍ତୁ କି ଏ ଜାଗାରେ ଆପଣଙ୍କ 934 ରହିଲେ, 934 ପାଇଁ ମୁଁ ଟାର୍ଗେଟ୍ ଦେଇଛି କେତେ, 1200 ସିରିଏଲ୍ ନମ୍ବର, 1250 ସିରିଏଲ୍ ନମ୍ବର ଧରନ୍ତୁ, 1300, 1300 ପ୍ଲସ୍ 100 କେତେ ହେଲା ଆପଣଙ୍କର 1400, ପ୍ଲସ୍ ଆଧିରେ ଆଉ 100 ଆଡ଼୍ କରନ୍ତୁ, କାରଣ ଏଥିରେ କିଛି ୟୁ ଆର୍ ମେଲ୍ ବି ଥିବେ, ତା ସହିତ ଆଉ 50-20 ଆଡ଼୍ କରନ୍ତୁ ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍। ତ ଯଦି ଆପଣଙ୍କର ରାଙ୍କ ରହିଲା 1300-1400-1550 ଭିତରେ ରହୁଛି, କ'ଣ କହିଲେ, ଯଦି ଆପଣଙ୍କର
ସିରିଏଲ୍ ନମ୍ବର 1550 ଭିତରେ ରହୁଛି, ଆପଣ ଏସ୍ ସି ବି ସି ମେଲ୍ ହେଇଥିବେ ତାହେଲେ ଏଥିପାଇଁ ଆପଣମାନେ ପ୍ରିପାରେସନ୍ କରନ୍ତୁ। ଏବଂ ଫିମେଲ୍ ପାଇଁ ଯଦି କହିବି ଆପଣଙ୍କର ର୍ୟାଙ୍କ ଯଦି 3000 ମାନେ ସିରିଏଲ୍ ନମ୍ବର, ଦେଖନ୍ତୁ ମୁଁ ର୍ୟାଙ୍କ କହିବି ଆପଣ କହିବି ତ ର୍ୟାଙ୍କ ଦେଇକି ସିରିଏଲ୍ ନମ୍ବର ଦେଉଛି, ଆପଣ ବାରମ୍ବାର ର୍ୟାଙ୍କ କାଇଁ ପ୍ରିଟେଣ୍ଡ କରୁଛନ୍ତି। ମୁଁ କହିବା କଥା ଯଦି ସିରିଏଲ୍ ନମ୍ବର ଆପଣଙ୍କ 3000 ଭିତରେ ରହିଛି ତାହେଲେ ଆପଣ ୟୁ ଆର୍ ଫିମେଲ୍ ପାଇଁ ଡେଫିନେଟଲି ପ୍ରିପେୟାର କରନ୍ତୁ। ଇଏ ଚାରିଟା ତ ପ୍ରେଡିକ୍ଟ କରିହେବ, ଦେନ୍ ରହିଲେ କି ଆପଣଙ୍କର ଏସ୍ ସି ମେଲ୍ ଆଉ ଏସ୍ ସି ଓମେନ୍ ଆଙ୍କ ବିଷୟରେ ଯଦି ମୁଁ କହିବି ତ ସେଇ ହିସାବରେ ଦେଖନ୍ତୁ 1500 ପରେ ଆପଣ ନେକ୍ସଟ ଆପଣଙ୍କୁ ଟାର୍ଗେଟ ଦିଅନ୍ତୁ ଆଉ 1500 ସିରିଏଲ୍ ନମ୍ବର ପାଇଁ। ତ 3000 ପାଖାପାଖି ଯଦି ରାଙ୍କ ଭିତରେ ଆପଣଙ୍କର ଆସୁ 3000 ସିରିଏଲ୍ ନମ୍ବର ଭିତରେ ଯଦି ଅଛି ଆଉ ଏସ୍ ସି ମେଲ୍ ଅଛନ୍ତି ଦେନ୍ ଡେଫିନେଟଲି ଫିଜିକାଲ ପାଇଁ ପ୍ରିପାରେସନ୍ କରନ୍ତୁ। ହେଲା, ଆଉ ଗୋଟେ କଥା କି ବହୁତ ପିଲା ଏ ଜାଗାରେ ଟାର୍ଗେଟ୍ କରିବେ କି ଯଦି କିଛି ଫିଜିକାଲି ଅନଫିଟ୍ ଥିବେ ତ ସେମାନେ ଟ୍ରାଏ କରିବେ କି LSI ନେବା ପାଇଁ, ଲାଇଫ୍ ଟୋକନ୍ ହିସାବରେ ନେବା ପାଇଁ, କାରଣ ଏଥିରେ ଆପଣଙ୍କ ଟିକେ ଫିଜିକାଲ କମ୍ ରୁହେ ବେସିକାଲି, ଯେଉଁଥିରେ କି ଆପଣଙ୍କର ଫିଜିକାଲ କମ୍ ରୁହେ ସେଥିରେ କମ୍ପିଟିସନ୍ ଅଧିକା ରୁହେ। ଏବଂ ଏଇ ଯେଉଁ ଫରେଷ୍ଟର ଫରେଷ୍ଟ ଗାର୍ଡ଼ ରହିଲା, ଫାଇନାଲ୍ ସିଲେକ୍ସନରେ ଆପଣଙ୍କର ନାଁ ଆସିବ କି ନାହିଁ ତ କହିହେବନି, ସେଟା ଡିପେଣ୍ଡ କରୁଛି ଆପଣଙ୍କ ପରିଶ୍ରମ ଉପରେ। ଯଦି ଗୋଟେ ପିଲାଟିରେ ଟପ୍ 10 ରାଙ୍କ ଭିତରେ ଅଛି କିନ୍ତୁ ଟପ୍ 10 ସିରିଏଲ୍ ନମ୍ବର ଭିତରେ ଅଛି ବା 100% ରଖୁଛି ଏବଂ ସେ ଫିଜିକାଲ କ୍ଲିୟର କରିପାରିଲା ନାହିଁ, ତା'ମାନେ ସେ ସିଲେକ୍ସନ୍ ହେବ ନାହିଁ, ଏଇଟା ମନେ ରଖନ୍ତୁ। ତ ଆପଣଙ୍କୁ ଯେତିକି ମାର୍କ ରଖିଲେ ତ ତାକୁ ଛାଡ଼ନ୍ତୁ, ବର୍ତ୍ତମାନ ଫୋକସ୍ କରନ୍ତୁ ନିଜ ଫିଜିକାଲ ଉପରେ, ଫିଜିକାଲ କେମିତି କ୍ଲିୟର କରିବେ। ହେଲା, ତ ମୁଁ ଆପଣଙ୍କୁ କମ୍ପ୍ଲିଟଲି କହିଲେ କି ଏ ଜାଗାରେ ଆପଣଙ୍କୁ ଯଦି ଆଉ ଗୋଟେ କିଛି ଡାଉଟ୍ ଥିବ ମୁଁ ଆପଣ ଡାଉଟ୍ଟା କ୍ଲିୟର କରୁଛି। ଆପଣଙ୍କର ଯେଉଁ ରେଜଲ୍ଟ ଯେଉଁ ବାହାର କରିଛି ଏଇଟା ଓନ୍ଲି ଆପଣଙ୍କର ପର୍ସେଣ୍ଟାଇଲ୍ ସ୍କୋର, ମୁଁ ଆଉ ପୂର୍ବରୁ ଯେଉଁଟା ବୁଝେଇଲି ସେଇଟା ହେଉଛି ପର୍ସେଣ୍ଟାଇଲ୍ ବେସିସ୍ ନର୍ମାଲାଇଜ୍ ସ୍କୋର। ଆପଣ କେଉଁଠି ମେନ୍ସନ୍ କରିନି ନର୍ମାଲାଇଜ୍ ପର୍ସେଣ୍ଟାଇଲ୍ ବେସ୍ ନର୍ମାଲାଇଜ୍ ସ୍କୋର, ଓନ୍ଲି ଦେଇଛି ଆପଣଙ୍କ ପର୍ସେଣ୍ଟାଇଲ୍ ସ୍କୋର ହିଁ ଦେବ, ତ ପର୍ସେଣ୍ଟାଇଲ୍ ସ୍କୋର ହିଁ ଦେଇଛି। ଓ ଟ୍ରିପଲ୍ ଏସ୍ ଯେଉଁଟା ଦେଇଛି ମୁଁ କହୁନି ସେ ଭୁଲ ଅଛି, ଏମିତି ମୁଁ କହୁନି କି ଯେଉଁଟା ଅଲଗା ଏକ୍ଜାମ୍ ବାହାର କରେ ସେ ବି ଭୁଲ ଅଛି, ଦୁଇଟାକ ଠିକ୍ ଅଛି। ଓ ଟ୍ରିପଲ୍ ଏସ୍ ପର୍ସେଣ୍ଟାଇଲ୍ ସ୍କୋର ବାହାର କରିଛି ଯେଉଁଟାକି ଆପଣଙ୍କର ନିଟ୍ ଏକ୍ସାମ୍ରେ ନିଟ୍ ନେଟ୍ ଯେଉଁ ରହିଲେ କି 1% ବିଷୟରେ ରହିଲେ, ତ ସେଥିରେ ଯେଉଁ ଆପଣଙ୍କର କାଲକୁଲେସନ୍ କରାଯାଏ ଟପ୍ 0.99.99% ରହିଲା, ତ ଏ ଯେଉଁ ବେସିସ୍ରେ ତ ସିଏ ହେଉଛି ପର୍ସେଣ୍ଟାଇଲ୍। କିନ୍ତୁ ଗୋଟେ କମ୍ପିଟେଟିଭ୍ ଏକ୍ସାମ୍ରେ ନର୍ମାଲାଇଜ୍ ବେସ୍ଡ ପର୍ସେଣ୍ଟାଇଲ୍ ହିଁ ଆପ୍ଲାଏ କରାଯାଏ। ହେଲା, ତ ଇଏ ଥିଲା ଓଭରଅଲ୍ ଭିଡ଼ିଓଟା ଆପଣଙ୍କ ପାଇଁ। ଆଇ ହୋପ୍ ଆପଣ ଏ ଭିଡ଼ିଓରେ କିଛି ବୁଝିପାରିଥିବେ, ଯଦି ବୁଝିପାରିଲେ ଭିଡ଼ିଓ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଥିରେ ସେୟାର କରିବେ, ଯଦି କିଛି ଡାଉଟ୍ ରହିବ ଡେଫିନେଟଲି କମେଣ୍ଟ ବକ୍ସରେ ଜଣାନ୍ତୁ, ମୁଁ ତାକୁ ଉପରେ ଡିଟେଲ୍ ଡିସ୍କସନ୍ କରିବି। ଆଉ ଗୋଟେ କଥା କହି ରଖୁଛି କି ଯଦି ଆପଣମାନେ ଆଉ ଥରେ ବୁଝିବାକୁ ଚାହୁଁଛନ୍ତି କି ନର୍ମାଲାଇଜ୍ ପର୍ସେଣ୍ଟାଇଲ୍ ସ୍କୋର କ'ଣ ଆଉ ପର୍ସେଣ୍ଟାଇଲ୍ ସ୍କୋର କ'ଣ, ଦୁଇଟା ବିଷୟରେ କମ୍ପ୍ଲିଟଲି ଭିଡ଼ିଓ ଆଭେଲେବୁଲ୍ ରହିଛି ଆମ ଚ୍ୟାନେଲରେ, ଡେଫିନେଟଲି ଭିଜିଟ୍ କରନ୍ତୁ। କାଲିର ଡେଟ୍ ମୁଁ ମଧ୍ୟ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଛି, ଟେଲିଗ୍ରାମ ଚ୍ୟାନେଲ ନାଁ ICS Tips। ହେଲା, ଟେଲିଗ୍ରାମରେ ସର୍ଚ୍ଚ କରନ୍ତୁ ICS Tips, ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହୋଇପାରିବେ, ଡେସ୍କ୍ରିପ୍ସନ୍ ଲିଙ୍କ ମାଧ୍ୟମରେ ଆପଣମାନେ ଜଏନ୍ କରିପାରିବେ। ଧନ୍ୟବାଦ।